ମୁଁ ପ୍ରଦ୍ୟୁମ୍ନ ସାମନ୍ତରାୟ ଅଧ୍ୟକ୍ଷ ପଟ୍ଟାମୁଣ୍ଡି ପଞ୍ଚାୟତ ସମିତି। ଆଜ୍ଞା ଦେଖନ୍ତୁ ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଯେଉଁ କୁଶପୁତ୍ର ଦାହ କରୁଛନ୍ତି ଯେଉଁ କଂଗ୍ରେସ ବନ୍ଧୁମାନେ, ସେ ତାକୁ ଠିକ୍ ଭାବରେ ତର୍ଜମା ନକରି କଦାର୍ଥ କରୁଛନ୍ତି। ଆମ ବିଧାୟକ 90 ଦଶକରୁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ରାଜନଗରର ବିକାଶର ସ୍ୱପ୍ନ ଦେଖିଥିଲେ, ତାକୁ 90 ଦଶକରୁ କେମିତି ସେ ରାଜନଗରର ବିକାଶ ହେବ ସେଥିପାଇଁ ସେ ଆପ୍ରାଣ ପ୍ରାଣ ଲାଗିଛନ୍ତି। ଏବଂ ଏଇ ଯେଉଁ ବେସିକାଲି ସେ ଲାଗିଛନ୍ତି ଯେ ଆମ ସମାଜରେ ଯେଉଁ ଅଛନ୍ତି ଗରିବ ନିଷ୍ପେଷିତ ମଳିମୁଣ୍ଡିଆ, ଏଇମାନଙ୍କର ବିକାଶ କେ ହେଲେ ଯେ ରାଜନଗର ବିକାଶ ହେବ, ସେ ତାକୁ ମର୍ମେମରେ ବୁଝିଛନ୍ତି। ସେ ଏଇ ଯେଉଁ କଂଗ୍ରେସ ବନ୍ଧୁ ଯେଉଁଟା ଚାହୁଁଛନ୍ତି ଯେ ସମାଜର ବଡ଼ ପଣ୍ଡା ଧଳା ହାତୀଙ୍କୁ ଯେଉଁ ବିକାଶ ପାଇଁ ଆମ ବିଧାୟକ ଲାଗିନାହାନ୍ତି, ସେ ଗରିବ ଖଟିଖିଆଙ୍କ ପାଇଁ ବିକାଶ ଲାଗିଛନ୍ତି, ଯାହାକୁ ଔଷଧ ବିକାଳରେ ତାଟିଆ କାମୁଲା ଭଳି କଂଗ୍ରେସ ବନ୍ଧୁମାନେ ତାକୁ କଦାର୍ଥ କରି ଏ ଯେଉଁ ନାଟକବାଜି କରୁଛନ୍ତି। ଆମର ସାଧାରଣ ଲୋକ ବିଧାୟକଙ୍କ ସପୋର୍ଟରେ ଅଛନ୍ତି, ରାଜନଗରବାସୀ ଅଛନ୍ତି, ପଟ୍ଟାମୁଣ୍ଡେଇବାସୀ ଅଛନ୍ତି। ଆପଣମାନେ ଦେଖିଥିବେ ବିଧାୟକ ଏଇ 4 ବର୍ଷ ଭିତରେ ପଟ୍ଟାମୁଣ୍ଡେଇ ଆଉ ରାଜନଗର ଯେଉଁ ବିକାଶ କରିଛନ୍ତି, ତା ଦେହରେ ଭୟଭୀତ ହୋଇପଡ଼ିଛନ୍ତି ଆମର ବିରୋଧୀ କଂଗ୍ରେସର ବନ୍ଧୁମାନେ। ତାକୁ ଯେଉଁଠି ଆଗରୁ ସେମାନଙ୍କର ନେତା ଯେତେବେଳେ ରାଜନଗରକୁ 1500 ବାର ଲାଇନ୍ କହୁଥିଲେ, ଏ ବନ୍ଧୁମାନେ କେଉଁଠି ଥିଲେ? ଆମେ ତାକୁ ଯେତେବେଳେ ବିରୋଧ କରୁଥିଲୁ ଯେ ରାଜନଗରକୁ 1500 ବାର ଲାଇନ୍ କହିବାର ମାନେ କ'ଣ, ସେତେବେଳେ ତାଙ୍କ ନେତା ଯେଉଁ କହିଥିଲେ, ଏମାନେ କେଉଁଠି ଶୋଇଥିଲେ ସେତେବେଳେ? ତାର ଉତ୍ତର ଏବେ ବନ୍ଧୁମାନେ ଦେଇପାରିବେ ମୋତେ? ବିଧାୟକ କହିଛନ୍ତି ଯେ ମୁଁ ସବୁବେଳେ ଚେଷ୍ଟିତ ଅଛି ଏ ରାଜନଗର ଅଞ୍ଚଳର, ଏ ରାଜନଗର ପଟ୍ଟାମୁଣ୍ଡେଇ ଅଞ୍ଚଳର ଗରିବ ନିଷ୍ପେଷିତ ମଳିମୁଣ୍ଡିଆଙ୍କ ବିକାଶ ପାଇଁ ଅଛି ସେଇଟା ବିକାଶ। ଆଉ ତାକୁ ସେ କଦାର୍ଥ କହୁଛନ୍ତି ରାଜନଗରବାସୀ ମଳିମୁଣ୍ଡିଆ। ଆପଣ ତାକୁ ଦେଖିଲେ ଆପଣ ଠିକ୍ ଭାବେ ଜାଣିପାରିବେ।